ଭୂମିକମ୍ପରେ ଥରିଲା ନେପାଳ। ଖାଲି ନେପାଳ ନୁହେଁ, ଭାରତରେ ବି ତାଣ୍ଡବ। ମରିଲେଣି 150ରୁ ଅଧିକ ଲୋକେ। ପୁଣି ଥରେ ଅଶୁଭ ଶୁକ୍ରବାର, ଭୂମିକମ୍ପରେ ଥରିଛି ନେପାଳ। ଖାଲି ନେପାଳ ନୁହେଁ, ଭାରତର କିଛି ଜାଗା ମଧ୍ୟ ଥରିଛି। ଏମିତିକି ପୂର୍ବ ଭାଗରେ ମଧ୍ୟ ପଡ଼ିଛି ଭୂମିକମ୍ପର ପ୍ରଭାବ, ଯାହାକୁ ନେଇ ଚାରିଆଡ଼େ ଭୟ ଏବଂ ଆଶଙ୍କା। ଏମିତିକି ଆହୁରି ଭୂମିକମ୍ପ ଆସିବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ଶୁକ୍ରବାର ଦିନ ସାରା ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ରାତିରେ ହଜିଯାଇଥିଲା ନିଦ। ଠିକ 11:47ରେ ଅନୁଭୂତ ହୋଇଥିଲା ପ୍ରଥମ ଝଟକା, ଆଉ ଏଥିରେ ହିଁ ଦୋହଲି ଯାଇଥିଲା ନେପାଳ। ପ୍ରଥମ ଝଟକାର 48 ମିନିଟ୍ ଭିତରେ ଆହୁରି 3ଟି ଝଟକା ଖାଇଥିଲା ନେପାଳ, ଯେଉଁଥିରେ ପୁରା ଥରି ଉଠିଥିଲା ଦେଶ। ଭାରତ ଉପରେ ବି ଏହାର ପଡ଼ିଥିଲା ପ୍ରଭାବ। ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ପଞ୍ଜାବ, ରାଜସ୍ଥାନରେ ଝଟକା ଲାଗିଥିଲା। ଏମିତିକି ପଶ୍ଚିମବଙ୍ଗ ମଧ୍ୟ ହାଲୁକା ଭୂମିକମ୍ପର କରିଥିଲା ସାମ୍ନା। ତେବେ ଭୂମିକମ୍ପରେ ଘଟିଛି ଭୟଙ୍କର କ୍ଷୟକ୍ଷତି, ଭାଙ୍ଗି ଯାଇଛି ବଡ଼ ବଡ଼ ଘର, ଏମିତିକି ରାସ୍ତା ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ପ୍ରାଣ ହରାଇଛନ୍ତି 150ରୁ ଅଧିକ ଲୋକେ। କେବଳ ନେପାଳରେ ହିଁ ଏତେ ସଂଖ୍ୟକ ଲୋକ ଜୀବନ ହାରିଛନ୍ତି। ଏସବୁ ଭିତରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି, କାଳେ ଆଉଥରେ ଭୂମିକମ୍ପ ଆସିପାରେ ବୋଲି ଆଶଙ୍କା କରୁଛନ୍ତି ଲୋକେ, ଭୟରେ ଘର ଭିତରକୁ ଯାଉନାହାନ୍ତି। କୁହାଯାଉଛି କି ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ଥିଲା ନେପାଳ। ଆପଣ ଜାଣିଥିବେ ନେପାଳ ଏବଂ ଅନ୍ୟ ହିମାଳୟ ପାଦଦେଶରେ ଥିବା ଦେଶମାନଙ୍କରେ ଅଧିକ ଭୂମିକମ୍ପ ହୁଏ, ତେଣୁ ଲଗାତାର ଭାବରେ ଦେଖିବାକୁ ମିଳିଥାଏ ସିସ୍ମିକ୍ ଆକ୍ଟିଭିଟି, ଯାହାର ବିପଦ ଭାରତ ଉପରେ ମଧ୍ୟ ରହିଛି। ପୂର୍ବରୁ ବି ଭୟଙ୍କର ଭୂମିକମ୍ପର ସାମ୍ନା କରିଛି ଭାରତ, ଆଉ ଯାଉଛି ଲକ୍ଷ ଲକ୍ଷ ଜୀବନ। କେହି କେହି କହୁଛନ୍ତି ଦୀପାବଳି ପୂର୍ବରୁ ଆଉଥରେ ଆସିପାରେ ଭୂମିକମ୍ପ, ଏମିତିକି ସୁନାମି ମଧ୍ୟ ଆସିପାରେ, କାରଣ ଏବେ ଶୀତଦିନ ଆରମ୍ଭ ହେଉଥିବାରୁ ବଢ଼ୁଛି ଭୂମିକମ୍ପର ମାତ୍ରା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। କାରଣ ଭୂମିକମ୍ପ ହେବା ଆଗରୁ ସୂଚନା ମିଳିନଥାଏ, ଏହା ହଠାତ୍ ହୋଇଥାଏ ଏବଂ ଅଧିକ ଧନଜୀବନ ମଧ୍ୟ ହାନି ହୁଏ। ଯଦି ଲୋକଙ୍କ ଆଶଙ୍କାକୁ ସତ ବୋଲି ଧରାଯାଏ, ତେବେ ଦୀପାବଳି ପୂର୍ବରୁ ଆସିପାରେ ବଡ଼ ଭୂମିକମ୍ପ, ଯାହା ଭାରତ ଉପରେ ମଧ୍ୟ ପକାଇପାରେ ପ୍ରଭାବ, ଆଉ ପ୍ରାଣ ହରାଇପାରନ୍ତି ହଜାର ହଜାର ଲୋକେ। କିଛି ପାଣିପାଗବିତ୍ ମଧ୍ୟ ବର୍ଷ ଆରମ୍ଭରୁ ଏ ନେଇ ସୂଚନା ଦେଇଥିଲେ, ଭାରତରେ ଏ ବର୍ଷ ଭୟଙ୍କର ଭୂମିକମ୍ପ ଆସିବ ବୋଲି ଚେତାଇ ଦେଇଥିଲେ। ଖାଲି ଭୂମିକମ୍ପ ନୁହେଁ, ସୁନାମି ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳକୁ ଛାରଖାର କରିବ ବୋଲି କରାଇ ଦେଇଥିଲେ ସତର୍କ। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଏମିତି କିଛି ନ ହେଉ, ଲୋକଙ୍କ ଆଶଙ୍କା କେବଳ ଆଶଙ୍କାରେ ହିଁ ରହିଯାଉ, ଯାହାଦ୍ୱାରା ବଞ୍ଚିପାରିବ ହଜାର ହଜାର ଜୀବନ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ। Thank you.